हेलो फ्रेंड्स, वर्तमान डिस्कशन करिबा प्लस थ्री थर्ड सेमिस्टर ओडिया ऑनर्स। तो आज आलोचनार विषय वस्तु होउछि कोर फाइव रो यूनिट वन। तो यूनिट वन रो समस्त दुई मार्क विशिष्ट संक्षिप्त प्रश्न उत्तर गुड़िक मैंने आलोचना करिबा। तो भिडियोटी आरंभ करिबा पूर्व जो मैंने वर्तमान पर्यंत चैनल टी सब्सक्राइब करना सब्सक्राइब करनी बेल आइकन टी प्रेस कर दिंतु, जहाँफल आगामी भिडियोर नोटिफिकेशन गुड़िक सर्वप्रथमे आपण निकट में पहुँची पार। तो भिडियोटी को स्किप नक संपूर्ण रूपे देखा निम्ते चेष्टा करूँ। जदि स्किप करके देखिए बर्तमान आलोचनार विषय वस्तु सठिक रूप से बुझीपारे ना। तो पूर्वर अनेक गुड़े भिडियो अपलोड हो सारी अच्छी, तो आपने चैनल टी प्लेलीस्ट को जा समस्त भिडियो देखिपर। तो प्रश्नटी कौन अटे देखा, प्रथम प्रश्नटी है भारतीय आर्य भाषा केतोटी स्तर में विभक्त, से गुड़िकर नाम व समय सीमा निर्धारण कर। तो एठार कौन कह संक्षिप्त प्रश्न उत्तर। तो प्रत्येक प्रश्नर मूल्य हूँ दुई मार्क विशिष्ट बा दुई नंबर निम्ते उद्दिष्ट। तो प्रथम प्रश्नटी आम एठार कौन देखिले, भारतीय आर्य भाषा केतोटी स्तर में विभक्त, से गुड़िकर नाम व समय सीमा निर्धारण कर। भारतीय आर्य भाषा कालक्रमे तीनोटी मुख्य स्तर दे गति करी। तो भारतीय आर्य भाषा को मुख्यतः तीनोटी श्रेणी में विभक्त करगुड़िक कौन कौन अटे वर्तमान आम देखा। प्रथम रहिला प्राचीन भारतीय आर्य भाषा, द्वितीय रहिला मध्य भारतीय आर्य भाषा एवं तृतीय आर्य भाषा टी होची आधुनिक भारतीय आर्य भाषा। तो प्राचीन भारतीय आर्य भाषार समय सीमा केते अटे, ख्रीष्टपूर्व 1500 रु ख्रीष्टपूर्व 500 मध्य प्राचीन भारतीय आर्य भाषाटी प्रचलित थिला। मध्य भारतीय आर्य भाषार समय सीमा केते अटे, ख्रीष्टपूर्व 500 रु ख्रीष्टीय 1000 शताब्दी मध्य मध्य भारतीय आर्य भाषार प्रचलन घटी। तो आधुनिक भारतीय आर्य भाषा हजार ख्रीष्ट परवर्ती समय मध्य जो भाषाटी प्रचलन होता ताकने कौन कही था ना, आधुनिक भारतीय आर्य भाषा बोली कही था। दुई नंबर प्रश्न हूँ मध्य भारतीय आर्य भाषा तीनोटी स्तंभ उल्लेख कर। मध्य भारतीय आर्य भाषा जनसाधारण द्वारा कथित संस्कृत रु सृष्टि लाभ कर। तो मध्य भारतीय आर्य भाषा जनसाधारण द्वारा कथित भाषा अटे। तो यही भाषाटी संस्कृत रु सृष्टि लाभ कर। तो मध्य भारतीय आर्य भाषा को मुख्यतः तीनोटी श्रेणी में विभक्त कर। प्रथम श्रेणीटी है पाली भाषा, द्वितीय स्तरटी है प्रकृत भाषा प्राकृत भाषा, तृतीयटी है अपभ्रंश भाषा। तो प्रथम स्तर भाषाटी कौन अटे, पाली भाषा। तो यह क्यों मसीह क्यों मसीहा पर्यंत प्रचलित थिला, ख्रीष्टपूर्व 500 रु ख्रीष्टपूर्व 200 मध्य पाली भाषार प्रचलन थिला। द्वितीय स्तर बा द्वितीय स्तर भाषाटी कौन अटे, प्राकृत भाषा। तो प्राकृत भाषार प्रचलन क्यों ख्रीष्टाब्द रही, ख्रीष्टपूर्व 200 रु ख्रीष्टपूर्व 500 मध्य द्वितीय स्तर बा प्राकृत भाषार प्रचलन बा कथोपकथन घटुला। तृतीय स्तर अपभ्रंश भाषा, तो अपभ्रंश भाषार समय सीमा केते अटे, 500 ख्रीष्ट रु 1000 ख्रीष्ट। तो यही भाव में मध्य भारतीय आर्य भाषा को तीनोटी श्रेणी में विभक्त कर। तृतीय प्रश्न बा तीन नंबर प्रश्नटी कौन अटे, सर्वप्राचीन शिलालेखार नाम कौन। वर्तमान सुधा आविष्कृत सर्वप्राचीन शिलालेखा होची उर्जान शिलालेखा। तो वर्तमान सुधा आविष्कृत होता सर्वप्राचीन शिलालेखाटी नाम कौन अटे, उर्जन शिलालेखा। तो यह 1015 ख्रीष्टाब्द रे कौन करा जाय थिला ना, आविष्कृत करा जाय थिला। तत्कालीन गंजाम जिला बा वर्तमान रो विशाखापाटना जिलार श्रीकाकुलम तालुकारे थिबा उर्जाम ग्रामर धवलेश्वर मंदिर सम्मुखरे प्रस्तर रे या खोदित होयछि। तो यही शिला शिलालेखर खोदन केउठारे देखिबा को मिले, तत्कालीन गंजाम जिला बा वर्तमान रो विशाखापाटना जिलार श्रीकाकुलम तालुकारे थिबा उरुजाम ग्रामर धवलेश्वर मंदिर सम्मुखरे एही प्रस्तर खोदित होइथिबा देखा जाए। चार नंबर प्रश्न हेला सिद्धाचार्य मानकर रचित कवितावली को किए बौद्धगान व दोहा नाम प्रकाश करथिले। चार नंबर प्रश्नटी कौन अटे, सिद्धाचार्य मानकर रचित कवितावली को किए बौद्धगान व दोहा नाम प्रकाश करथिले। ओडिया साहित्य रे क्रम विकास रे श्रीजुक्त सुरेंद्र महांती उल्लेख करिसेंति जे ख्रीष्टीय 1906 रे महामोपाध्याय हरप्रसाद शास्त्री
ଏହି ପଦାବଳୀର ପାଣ୍ଡୁଲିପି ନେପାଳରୁ ଉଦ୍ଧାର କରି ଖ୍ରୀଷ୍ଟୀୟ 1916 ତାହାକୁ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ତ ଏଠାରେ ଆମମାନେ କ'ଣ ଦେଖୁଛେ, ଓଡ଼ିଆ ସାହିତ୍ୟରେ କ୍ରମ ବିକାଶରେ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି ଏଠାରେ କ'ଣ ଉଲ୍ଲେଖ କରିଛନ୍ତି, ଖ୍ରୀଷ୍ଟୀୟ 1906 ମସିହାରେ ମହାମୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କ'ଣ କରିଥିଲେ ନା, ଏହି ପଦାବଳୀର ପାଣ୍ଡୁଲିପି ନେପାଳରୁ ଉଦ୍ଧାର କରିଥିଲେ। ତ ଖ୍ରୀଷ୍ଟୀୟ 1916 ତାହାକୁ ମହାମୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କ'ଣ କରିଥିଲେ ନା, ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ, ଚର୍ଯ୍ୟା ସାଧକଙ୍କର ସଂଖ୍ୟା କେତେ ବୋଲି ଅନୁମାନ କରାଯାଏ, ପ୍ରମୁଖ ଚର୍ଯ୍ୟା ଗୀତିକାଙ୍କର ନାମ ଲେଖ। ତ ଚର୍ଯ୍ୟା ସାଧକମାନଙ୍କର ସଂଖ୍ୟା ହେଉଛି 84 ବୋଲି ଅନୁମାନ କରାଯାଏ। ତ ଚର୍ଯ୍ୟା ସାଧକମାନଙ୍କର ସଂଖ୍ୟାଟି କେତେ ଅଟେ ନା 84 ଅଟେ। ସେମାନଙ୍କ ମଧ୍ୟରୁ ସରହପା, ଭୁସୁକୁପା, ଲୁଇପା, ଦାରିକପା, କାହ୍ନୁପା, ଶାନ୍ତିପା, କମ୍ବଳପା ଆଦିଙ୍କର ନାମ ଉଲ୍ଲେଖଯୋଗ୍ୟ। ତ ଏଠାରେ ଚର୍ଯ୍ୟା ସାଧକମାନଙ୍କର ସଂଖ୍ୟାଟି କେତେ ଅଟେ ନା 84 ଅଟେ। ତ ସେମାନଙ୍କ ମଧ୍ୟରୁ ସରହପା, ଭୁସୁକୁପା, ଲୁଇପା, ଦାରିକପା, କାହ୍ନୁପା, ଶାନ୍ତିପା, କମ୍ବଳପା ଆଦିଙ୍କର ନାମ କ'ଣ ଅଟେ ନା ଉଲ୍ଲେଖଯୋଗ୍ୟ ଅଟେ। 6 ନମ୍ବର ପ୍ରଶ୍ନଟି ହେଲା, ଚର୍ଯ୍ୟା ପଦରେ ବ୍ୟବହୃତ ରାଗ ରାଗିଣୀ ଗୁଡ଼ିକ କ'ଣ। ତ ଚର୍ଯ୍ୟା ପଦରେ ବ୍ୟବହୃତ ରାଗ ରାଗିଣୀ ଗୁଡ଼ିକ ହେଲା, ଚର୍ଯ୍ୟା ପଦରେ ପ୍ରଯୁକ୍ତ ରାଗ ରାଗିଣୀ ମଧ୍ୟରେ କାମଦୀ, ରାମକ୍ରୀ, ଧନଶ୍ରୀ, ପଟ୍ଟମଞ୍ଜରୀ, ଦେଶାଓ, ଦେବତ୍ରୀ, ଗୁଜରୀ, ମଲହରୀ, ବରାଡ଼ି, ଭୈରବୀ, ମାଳଶ୍ରୀ ପ୍ରଭୃତି ପ୍ରଧାନ ଅଟେ। ତ ଚର୍ଯ୍ୟା ପଦରେ ବ୍ୟବହୃତ ରାଗ ରାଗିଣୀ ଗୁଡ଼ିକ ହେଉଛି କ'ଣ କ'ଣ ଅଟେ, କାମଦୀ, ରାମକ୍ରୀ, ଧନଶ୍ରୀ, ପଟ୍ଟମଞ୍ଜରୀ, ଦେଶାଓ, ଦେବତ୍ରୀ, ଗୁଜରୀ, ମଲହରୀ, ବରାଡ଼ି, ଭୈରବୀ, ମାଳଶ୍ରୀ ପ୍ରଭୃତି ପ୍ରଧାନ ରାଗ ରାଗିଣୀ ଗୁଡ଼ିକ ଅଟେ। ତ ଏହି ରାଗ ରାଗିଣୀ ଗୁଡ଼ିକ ଚର୍ଯ୍ୟା ପଦରେ ବ୍ୟବହୃତ ହେଉଥିଲା। 7 ନମ୍ବର ପ୍ରଶ୍ନଟି କ'ଣ ଅଟେ, ସନ୍ଧ୍ୟା ଭାଷା କହିଲେ କ'ଣ ବୁଝାଯାଏ। ଚର୍ଯ୍ୟା ଗୀତି ଓ ଦୋହାକଷରେ ପ୍ରଯୁକ୍ତ ଭାଷାକୁ ସନ୍ଧ୍ୟା ଭାଷା କୁହାଯାଏ। ତ ଚର୍ଯ୍ୟା ଗୀତି ଓ ଦୋହାକଷରେ ଯେଉଁ ଭାଷାଟି ମିଶ୍ରଣ ହୋଇଥାଏ ତାହାକୁ ଆମମାନେ କ'ଣ କହିଥାଉ, ସନ୍ଧ୍ୟା ଭାଷା କହିଥାଉ, ଯାହାର ଅର୍ଥ ହେଉଛି ଅଭିପ୍ରାୟିକ ଭାଷା। ତ ସନ୍ଧ୍ୟା ଭାଷାର ଅର୍ଥଟି କ'ଣ ଅଟେ, ଅଭିପ୍ରାୟିକ ଭାଷା ଅଟେ। ସିଦ୍ଧାଚାର୍ଯ୍ୟ ଗଣ ତାନ୍ତ୍ରିକ ବୌଦ୍ଧ ସହଜିଆ ଥିବା ହେତୁ ସେମାନଙ୍କର ଗୃହ ସାଧନକୁ ସନ୍ଧ୍ୟା ଭାଷାରେ ହିଁ ପ୍ରକାଶ କରିଛନ୍ତି। ତ ସିଦ୍ଧାଚାର୍ଯ୍ୟ ଗଣ ତାନ୍ତ୍ରିକ ବୌଦ୍ଧ ସହଜିଆ ଥିବା ହେତୁ ସେମାନଙ୍କର ଗୃହ ସାଧନକୁ ସେମାନେ କ'ଣ କରନ୍ତି, ସେମାନେ ସନ୍ଧ୍ୟା ଭାଷାରେ ପ୍ରକାଶ କରିଥାନ୍ତି। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ, ଓଡ଼ିଶାରେ କେବେ ନାଥ ଧର୍ମ ଓ ନାଥ ସାହିତ୍ୟର ବିକାଶ ଲାଭ କରିଥିଲା। ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ଶିବ। ତ ବୌଦ୍ଧ ସହଜିଆ ସିଦ୍ଧ କବିଙ୍କ ପରବର୍ତ୍ତୀ କାଳରେ ଓଡ଼ିଶାରେ ନାଥ ଧର୍ମ ଓ ନାଥ ସାହିତ୍ୟ ବିକଶିତ ହୋଇଥିଲା। ତ ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ଶିବ। ତ ବୌଦ୍ଧ ସହଜିଆ ସିଦ୍ଧ କବିଙ୍କ ପରବର୍ତ୍ତୀ କାଳରେ ଓଡ଼ିଶାରେ କ'ଣ ହୋଇଥିଲା ନା, ନାଥ ଧର୍ମ ବା ନାଥ ସାହିତ୍ୟ ପ୍ରଚାର ପ୍ରସାର ଘଟିଥିଲା ବା ବିକଶିତ ହୋଇଥିଲା। ସୁତରାଂ ବୌଦ୍ଧଗାନ ଓ ଦୋହାର ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ରୂପେ ନାଥ ଧର୍ମମୂଳକ ସାହିତ୍ୟକୁ ଅଭିହିତ କରିବା ସଙ୍ଗତ। ତ ବୌଦ୍ଧଗାନ ଓ ଦୋହାର ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟ ରୂପେ ନାଥ ସାହିତ୍ୟ ଧର୍ମମୂଳ ସାହିତ୍ୟ ବୋଲି ଅଭିହିତ କରାଯାଏ। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ, ପଞ୍ଚଶାଖାଙ୍କ ନାମ ତଥା ସେମାନଙ୍କର ଅନ୍ୟ ରଚନାଗୁଡ଼ିକ ଉଲ୍ଲେଖ କର। ତ ପଞ୍ଚଶାଖାଙ୍କର ନାମ କ'ଣ କ'ଣ ଅଟେ ଏବଂ ସେମାନଙ୍କର ରଚନାଗୁଡ଼ିକ କ'ଣ ବର୍ତ୍ତମାନ ଦେଖିବା। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଓ ଯଶବନ୍ତ ଦାସ, ଏହି ସାରସ୍ୱତ ସାଧକଙ୍କୁ ପଞ୍ଚଶାଖା କୁହାଯାଏ। ତ ପଞ୍ଚଶାଖା କେଉଁମାନଙ୍କୁ କୁହାଯାଏ ନା, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଓ ଯଶବନ୍ତ ଦାସ, ଏହି ସାରସ୍ୱତ ସାଧକଙ୍କୁ କ'ଣ କୁହାଯାଏ, ପଞ୍ଚଶାଖା କୁହାଯାଏ। ବଳରାମ ଦାସଙ୍କର ଡାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କର ଭାଗବତ, ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ହରିବଂଶ, ଯଶବନ୍ତ ଦାସଙ୍କର ଗୀତ ଗୋବିନ୍ଦ ଚନ୍ଦ୍ର ଓ ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତ ଆଦି ପ୍ରମୁଖ ଅଟେ। ତ ବଳରାମ ଦାସଙ୍କର ରଚନା କ'ଣ ଅଟେ, ଡାଣ୍ଡି ରାମାୟଣ। ଜଗନ୍ନାଥ ଦାସଙ୍କର ହେଉଛି ଭାଗବତ,
ଅଚ୍ୟୁତାନନ୍ଦ ଦାସଙ୍କର ହେଲା ଶୂନ୍ୟ ସଂହିତା ହରିବଂଶ, ଏବଂ ଯଶବନ୍ତ ଦାସଙ୍କର ରଚନା କ'ଣ ଅଟେ? ଗୀତ ଗୋବିନ୍ଦ ଚନ୍ଦ୍ର, ଓ ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତ ଆଦି ପ୍ରମୁଖ କୃତି ଅଟେ। ଦଶ ନମ୍ବର ପ୍ରଶ୍ନଟି କ'ଣ ଅଟେ? ନାଥ ଧର୍ମ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକର ନାମ ଉଲ୍ଲେଖ କର। ତ ଦଶ ନମ୍ବର ପ୍ରଶ୍ନଟି କ'ଣ ଅଟେ? ନାଥ ଧର୍ମ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ କ'ଣ କ'ଣ ଅଟେ? ଶିଶୁ ବେଦ ନାଥ ଧର୍ମରେ ପ୍ରତିଷ୍ଠିତ ଥିବା ଶୂନ୍ୟ ଦର୍ଶନର ଏକ ଆଦି ଗ୍ରନ୍ଥ ଅଟେ। ତ ଶିଶୁ ବେଦ ନାଥ ଧର୍ମରେ ପ୍ରତିଷ୍ଠିତ ଥିବା ଶୂନ୍ୟ ଦର୍ଶନର ଏକ ଆଦି ଗ୍ରନ୍ଥ ଅଟେ। କ'ଣ ନା ଶିଶୁ ବେଦ, ଏଥିରେ ଷଠଚକ୍ର ସାଧନାର କଥା ବର୍ଣ୍ଣିତ ହୋଇଅଛି। ତ ଏଠାରେ କେଉଁ କଥା ବର୍ଣ୍ଣିତ ହେବାର ଦେଖାଯାଏ? ଷଠଚକ୍ର ସାଧନାର କଥା ବର୍ଣ୍ଣିତ ହେବା ପରିଲକ୍ଷିତ ହୋଇଥାଏ। ଏହା ବ୍ୟତୀତ ଅମରକୋଷ ଗୀତା, ସପ୍ତାଙ୍ଗ ଯୋଗଧାରଣ, ମତ୍ସ୍ୟେନ୍ଦ୍ର ଗୀତା, ଗରେଖ ଗୀତା ଆଦି ଉଲ୍ଲେଖଯୋଗ୍ୟ କୃତି। ତ ନାଥ ଧର୍ମ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ କ'ଣ କ'ଣ ଅଟେ? ନା ଅମରକୋଷ ଗୀତା, ସପ୍ତାଙ୍ଗ ଯୋଗଧାରଣା ବା ଧାରଣ, ମତ୍ସ୍ୟେନ୍ଦ୍ର ଗୀତା, ଗରେଖ ଗୀତା ଆଦି ଉଲ୍ଲେଖଯୋଗ୍ୟ କୃତି ଅଟେ। ଏଗାର ନମ୍ବର ପ୍ରଶ୍ନଟି ହେଲା, ଶୂଦ୍ରମୁନି କିଏ? ତାଙ୍କର ନାମ ପରିବର୍ତ୍ତନ ପଛରେ କେଉଁ କିମ୍ବଦନ୍ତୀ ରହିଅଛି? ତ ଏଗାର ନମ୍ବର ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖୁଛେ? ନା ଶୂଦ୍ରମୁନି କିଏ, ତାହାଙ୍କର ନାମ ପରିବର୍ତ୍ତନ ପଛରେ କେଉଁ କିମ୍ବଦନ୍ତୀ ରହିଅଛି? କବି ସାରଳା ଦାସଙ୍କୁ କ'ଣ କୁହାଯାଏ? ନା ଶୂଦ୍ରମୁନି କୁହାଯାଏ। ତ ସାରଳା ଦାସଙ୍କର ଅନ୍ୟ ନାମଟି କ'ଣ ଅଟେ? ଶୂଦ୍ରମୁନି ଅଟେ। ସେ ଜନ୍ମତ ଶୂଦ୍ର ଅଟନ୍ତି, ସାରଳା ଦାସ ଜନ୍ମରୁ ଶୂଦ୍ର ଅଟନ୍ତି। ତାଙ୍କର ପୈତୃକ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ତ ପରୀକ୍ଷାରେ କ୍ୱେଶ୍ଚିନ୍ଟି ଆସିବାର ସମ୍ଭାବନା କ'ଣ ରହିଛି? ନା ସାରଳା ଦାସଙ୍କର ପୈତୃକ ନାମ କ'ଣ ଅଟେ? ତ ଆପଣମାନେ ଏଠାରେ ଉତ୍ତର ଲେଖିବେ, ସିଦ୍ଧେଶ୍ୱର ପରିଡ଼ା। କବି ବାଗଦେବୀ ସାରଳାଙ୍କର ପ୍ରସାଦରୁ ସିଦ୍ଧି ଲାଭ କରିବା ପରେ ତାଙ୍କର ନାମ ସାରଳା ଦାସ ହୋଇଥିବା ଜନଶ୍ରୁତି ଓଡ଼ିଶାରେ ରହି ଆସିଅଛି। ତ କବି ବାଗଦେବୀ ସାରଳାଙ୍କର ପ୍ରସାଦରୁ ସିଦ୍ଧି ଲାଭ କରିବା ପରେ ତାଙ୍କ ନାମ ସାରଳା ଦାସ ହୋଇଥିବା ଜନଶ୍ରୁତି ଓଡ଼ିଶାରେ ରହି ଆସିଅଛି। କବି ନିଜ ଗ୍ରନ୍ଥଗୁଡ଼ିକରେ ସ୍ୱୟଂକୁ ମୂର୍ଖ, ଶାସ୍ତ୍ର ବୁଦ୍ଧିହୀନ ଓ କେବଳ ବାଗଦେବୀ ସାରଳାଙ୍କର ପ୍ରସାଦରୁ ସାରଳାଙ୍କର ସ୍ୱପ୍ନ ଦେଶରେ ନିଜର ବିପୁଳ କାୟ କୃତିମାନ ରଚନା କରିବା ବିଷୟରେ ନାନା ସ୍ଥାନରେ ଉଲ୍ଲେଖ କରିଛନ୍ତି। ତ ବିଭିନ୍ନ ସ୍ଥାନରେ ସାରଳା ଦାସ କ'ଣ ବୋଲି ସେ ନିଜକୁ ମତବ୍ୟକ୍ତ କରନ୍ତି? ନା ସେ ନିଜକୁ ମୂର୍ଖ, ଶାସ୍ତ୍ର ବୁଦ୍ଧିହୀନ ଓ କେବଳ ମୂର୍ଖ ଶାସ୍ତ୍ର ବୁଦ୍ଧିହୀନ ବୋଲି ସେ କେତେକ ସ୍ଥାନରେ ମତବ୍ୟକ୍ତ କରନ୍ତି। କେବଳ ବାଗଦେବୀ ସାରଳାଙ୍କର ପ୍ରସାଦରୁ ସାରଳାଙ୍କର ସ୍ୱପ୍ନ ଦେଶରେ ନିଜର ବିପୁଳ କାୟ କୃତିମାନ ରଚନା କରିବା ବିଷୟରେ ନାନା ସ୍ଥାନରେ କ'ଣ କରାଯାଇଛି? ନା ଉଲ୍ଲେଖ କରାଯାଇଅଛି। ବାର ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ଅନନ୍ୟ ସାରସ୍ୱତ ସମ୍ଭାର ଗୁଡ଼ିକ କ'ଣ? ତ ସାରଳାଙ୍କର ନିରଳସ ଲେଖନୀ ମୁନରୁ ସୃଷ୍ଟ ଅନ୍ୟ ସାରସ୍ୱତ ସମ୍ଭାର ଗୁଡ଼ିକ ମଧ୍ୟରେ ଚଣ୍ଡିପୁରାଣ, ବିଲଙ୍କା ରାମାୟଣ, ମହାଭାରତ ଆଦି ଉଲ୍ଲେଖନୀୟ। ତ ସାରଳା ଦାସଙ୍କର ଅନନ୍ୟ ସାରସ୍ୱତ କୃତି ଗୁଡ଼ିକ ହେଲା ଚଣ୍ଡିପୁରାଣ, ବିଲଙ୍କା ରାମାୟଣ, ମହାଭାରତ ଆଦି ଉଲ୍ଲେଖନୀୟ ଅଟେ। ତେର ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ଯୁଗର ଅନ୍ୟ କବି ଓ ତାଙ୍କର ରଚନା ଗୁଡ଼ିକୁ ସ୍ପଷ୍ଟ କର। ସାରଳା ଦାସଙ୍କର ସମସାମୟିକ ବର୍ଷା ଦାସ ରଚିତ ହୋଇଥିବା କଳସା ଚୌତିଶା ଆଲୋଚ୍ୟ ଯୁଗର ଏକ ସ୍ମରଣୀୟ ରଚନା ଅଟେ। ତ ସାରଳା ଦାସଙ୍କର ସମସାମୟିକ କିଏ ଥିଲେ? ବର୍ଷା ଦାସ। ତ ବର୍ଷା ଦାସଙ୍କର ରଚିତ ରଚନାଟି କ'ଣ ଅଟେ? କଳସା ଚୌତିଶା। ତ ବର୍ଷା ଦାସଙ୍କର ରଚିତ ହୋଇଥିବା କଳସା ଚୌତିଶା ଆଲୋଚ୍ୟ ଯୁଗର ଏକ ସ୍ମରଣୀୟ ରଚନା ଅଟେ। ଏହା ଓଡ଼ିଆ ଚୌତିଶା ସାହିତ୍ୟର ପ୍ରଥମ ନିଦର୍ଶନ। ତ ଏହି କଳସା ଚୌତିଶାଟି କ'ଣ ଅଟେ? ନା ଓଡ଼ିଆ ଚୌତିଶା ସାହିତ୍ୟର ପ୍ରଥମ ନିଦର୍ଶନ ଅଟେ। ଏଥିରେ ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗରେ ବର୍ଣ୍ଣିତ। ତ କଳସା ଚୌତିଶାରେ ଆମେ କ'ଣ ଦେଖିବାକୁ ପାଇଥାଉ? ନା ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗରେ ବର୍ଣ୍ଣିତ ହୋଇଥିବା ବିଷୟଗୁଡ଼ିକ ଆମେ ଏଠାରେ ଦେଖିବାକୁ ପାଇଥାଉ। ଏହା ହାସ୍ୟରସ ଯୁକ୍ତ। ଏ ଯୁଗର ଅନ୍ୟତମ ଉଲ୍ଲେଖଯୋଗ୍ୟ କୃତି ହେଲା କବି ମାର୍କଣ୍ଡ ଦାସଙ୍କର କେଶବ କୋଇଲି। ତ ଏହି ଯୁଗର ଅନ୍ୟତମ ଉଲ୍ଲେଖନୀୟ କୃତି ହେଉଛି କବି ମାର୍କଣ୍ଡ ଦାସଙ୍କର ରଚିତ କେଶବ କୋଇଲି ଅଟେ। ତ କୋଇଲିକୁ ସମ୍ବୋଧନ କରି କବି ଏଠାରେ ପୁତ୍ର ବିଚ୍ଛେଦ
କାତରା ମାତା ଯଶୋଦାଙ୍କର ମର୍ମ ବେଦନା ପ୍ରକାଶ କରିଛନ୍ତି। ତ ଏଠାରେ କୋଇଲିକୁ ସମ୍ବୋଧନ କରି କବି ଏଠାରେ ପୁତ୍ର ବିଚ୍ଛେଦ କାତର ମାତା ଯଶୋଦାଙ୍କର ମର୍ମ ବେଦନା ପ୍ରକାଶ କରିଛନ୍ତି। ଏଥିରେ ବାତ୍ସଲ୍ୟ ରସର ମନ୍ଦାକିନୀ ପ୍ରବାହିତ ହୋଇଥାଏ। ତ କେଶବ କୋଇଲିରେ କେଉଁ ରସଟି ପ୍ରବାହିତ ବା କେଉଁ ରସର ବ୍ୟବହାର କରାଯାଇଛି ନା ବାତ୍ସଲ୍ୟ ରସର ବ୍ୟବହୃତ କରାଯାଇଅଛି। 14 ନମ୍ବର ପ୍ରଶ୍ନଟି କ'ଣ ଅଟେ? ରୀତି ଯୁଗର ସମୟସୀମା ନିର୍ଦ୍ଧାରଣ କରି ତତ୍କାଳୀନ ବିଶିଷ୍ଟ କବିଗଣଙ୍କର ନାମ ଉଲ୍ଲେଖ କର। ସପ୍ତଦଶ ଶତାବ୍ଦୀରେ ଓଡ଼ିଆ କାବ୍ୟ ସୃଷ୍ଟି ଆରମ୍ଭ ହୋଇଥିଲେ ହେଁ ଅଷ୍ଟାଦଶ ଶତାବ୍ଦୀ ହେଉଛି ରୀତିଯୁଗୀୟ କାବ୍ୟ ସୃଷ୍ଟିର ସୁବର୍ଣ୍ଣ ଯୁଗ। ତ ସପ୍ତାଦଶ ଶତାବ୍ଦୀରେ ଓଡ଼ିଆ କାବ୍ୟ ସୃଷ୍ଟି ଆରମ୍ଭ ହୋଇଥିଲେ ହେଁ ଅଷ୍ଟାଦଶ ଶତାବ୍ଦୀ ହେଉଛି ରୀତିଯୁଗୀୟ କାବ୍ୟ ସୃଷ୍ଟିର ସୁବର୍ଣ୍ଣ ଯୁଗ ଅଟେ। ତ ରୀତିଯୁଗର ଶ୍ରେଷ୍ଠ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତସିଂହାର, ଯଦୁମଣି, ଲୋକନାଥ ବିଦ୍ୟାଧର, ଭୂପତି ପଣ୍ଡିତ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଓ ବ୍ରଜନାଥ ବଡ଼ଜେନା ପ୍ରଭୃତି ହେଉଛନ୍ତି ଋତୁଯୁଗୀୟ ବିଶିଷ୍ଟ କବିଗଣ ମାନେ। 15 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସନ୍ଧ୍ୟା ଭାଷା କହିଲେ କ'ଣ ବୁଝ? ଚର୍ଯ୍ୟା ଗୀତିକାର ଭାଷା ଦ୍ୱି ଅର୍ଥ ବୋଧକ। ତ ଚର୍ଯ୍ୟା ଗୀତିକାର ଭାଷାଟି କ'ଣ ଅଟେ? ଦ୍ୱି ଅର୍ଥ ବୋଧକ ଅଟେ। ଗୋଟିଏ ବାହ୍ୟ ଅର୍ଥ ଓ ଅନ୍ୟଟି ଗୁହ୍ୟ ଅର୍ଥ। ତ ଗୋଟିଏ ବାହ୍ୟ ଅର୍ଥ ଏବଂ ଅନ୍ୟଟି ଗୁପ୍ତ ଅର୍ଥ ଅର୍ଥାତ୍ ଗୁହ୍ୟ ଅର୍ଥ ଅଟେ। ବାହ୍ୟ ଅର୍ଥରେ ବର୍ଣ୍ଣନା ପ୍ରକାଶ ପାଉଥିବା ସ୍ଥଳରେ ଗୁହ୍ୟ ଅର୍ଥରେ ସାଧନା ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନ କରିଥାଏ। ତ ବାହ୍ୟ ଅର୍ଥରେ ବର୍ଣ୍ଣନା ପ୍ରକାଶ ପାଇଥାଏ ଏବଂ ଗୁହ୍ୟ ଅର୍ଥରେ କ'ଣ ହୋଇଥାଏ ନା ସାଧନା ସମ୍ବନ୍ଧୀୟ ତଥ୍ୟଗୁଡ଼ିକ ଉପସ୍ଥାପନ କରାଯାଇଥାଏ। ଏହା ହିଁ ସନ୍ଧ୍ୟା ଭାଷାର ଅଭିପ୍ରାୟ ଅଟେ। ସନ୍ଧ୍ୟା ଶବ୍ଦର ଅର୍ଥ ଯୋଡ଼ିବା ଏହି ଭାଷାର ରଚନାରେ ଦୁଇ ଭିନ୍ନ ଅର୍ଥ ଯୋଡ଼ାଯାଇଛି। ତ ସନ୍ଧ୍ୟା ଶବ୍ଦର ଅର୍ଥ ଯୋଡ଼ିବା ଏହି ଭାଷାର ରଚନାରେ କ'ଣ କରାଯାଇଛି ନା ଦୁଇଟି ଭିନ୍ନ ଅର୍ଥ ଯୋଡ଼ାଯାଇଅଛି। ପ୍ରଥମ ସହଜ ସରଳ ଆକ୍ଷରିକ ଏବଂ ଦ୍ୱିତୀୟଟି ନିଗୁଢ଼ ତାତ୍ତ୍ୱିକ ଓ ଦାର୍ଶନିକତାର ପରିପୂର୍ଣ୍ଣ। ତ ପ୍ରଥମଟି ହେଲା ସହଜ ସରଳ ଆକ୍ଷରିକ ଏବଂ ଦ୍ୱିତୀୟଟି ହେଲା ନିଗୁଢ଼ ତାତ୍ତ୍ୱିକ ଓ ଦାର୍ଶନିକତାର ପରିପୂର୍ଣ୍ଣ ଅଟେ। ଦୁଇଟି ଅର୍ଥ ପ୍ରଯୁକ୍ତି ଭାଷାକୁ ସନ୍ଧ୍ୟା ଭାଷା କହିବା ଆଦମ ଅସୀମିତ ନୁହେଁ। ତ ଦୁଇଟି ଅର୍ଥର ପ୍ରଯୁକ୍ତି ଭାଷାକୁ କ'ଣ କୁହାଯାଏ? ସନ୍ଧ୍ୟା ଭାଷା କୁହାଯାଇଥାଏ। 16 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ସାହିତ୍ୟରେ ପ୍ରୟୋଗ ହୋଇଥିବା ଅବ୍ୟୟଗୁଡ଼ିକ ଉଲ୍ଲେଖ କର। କିସ୍, ଜିସ, ତିସ, ଏନହେ, ଯାବତ, କେବେଣ, ପୁଣି, ହିଁ, କି, ନା, ତ, ଯେ, କି ନା, ନିକି ପ୍ରଭୃତି କ'ଣ ଅଟେ? ନା ସାରଳା ସାହିତ୍ୟରେ ପ୍ରୟୋଗ କରାଯାଇଥିବା ଅବ୍ୟୟ ଶବ୍ଦଗୁଡ଼ିକ ଅଟେ। 17 ନମ୍ବର ପ୍ରଶ୍ନଟି କ'ଣ ଅଟେ? ପଞ୍ଚଶାଖାଙ୍କର ନାମଗୁଡ଼ିକ ଉଲ୍ଲେଖ କର, ସେମାନେ କାହାର ସମସାମୟିକ ଥିଲେ। ତ ପଞ୍ଚଶାଖାଙ୍କର ନାମଗୁଡ଼ିକ କ'ଣ କ'ଣ ଅଟେ ଏବଂ ସେମାନେ କାହାର ସମସାମୟିକ ଥିଲେ? ତ ପଞ୍ଚଶାଖାଙ୍କର ନାମ ହେଲା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଆଦି ସାରସ୍ୱତ ସାଧକଙ୍କୁ ପଞ୍ଚଶାଖା ଭାବରେ ଅଭିହିତ କରାଯାଏ। ଏମାନେ ଥିଲେ ଶ୍ରୀ ଚୈତନ୍ୟ ଦେବଙ୍କର ସମସାମୟିକ। 18 ନମ୍ବର ପ୍ରଶ୍ନଟି ହେଲା, କେଉଁ ପୁସ୍ତକରୁ ପଞ୍ଚଶାଖାଙ୍କର ପଞ୍ଚଶାଖାତ୍ୱର ସୂଚନା ମିଳେ? ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା କେଉଁ ପୁସ୍ତକରୁ ପଞ୍ଚଶାଖାଙ୍କର ପଞ୍ଚଶାଖାତ୍ୱର ସୂଚନା ମିଳେ? ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ଓ ଯଶୋବନ୍ତ ଦାସଙ୍କର 84 ଆଜ୍ଞାରୁ ଏମାନଙ୍କର ପଞ୍ଚଶାଖା ତତ୍ତ୍ୱର ସମ୍ପର୍କରେ ଧାରଣା ମିଳେ। ତ କେଉଁ ପୁସ୍ତକରୁ ପଞ୍ଚଶାଖାଙ୍କର ପଞ୍ଚଶାଖାତ୍ୱର ସୂଚନା ମିଳିଥାଏ? ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ଏବଂ ଯଶୋବନ୍ତ ଦାସଙ୍କର 84 ଆଜ୍ଞାରୁ ଏମାନଙ୍କର ପଞ୍ଚଶାଖାତ୍ୱ ସମ୍ପର୍କରେ ଧାରଣା ମିଳିଥାଏ। 19 ନମ୍ବର ପ୍ରଶ୍ନଟି କ'ଣ ଅଟେ? ପଞ୍ଚଶାଖାଙ୍କର କେତେକ ସ୍ଥଳରେ ପଞ୍ଚଶାଖା ରୂପେ ଗ୍ରହଣ କରାଯାଇଥିବାର କାରଣ କ'ଣ ଅଟେ? ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ପଞ୍ଚଶାଖାଙ୍କର କେତେକ ସ୍ଥଳରେ ପଞ୍ଚଶାଖା ରୂପେ ଗ୍ରହଣ କରାଯାଇଥିବାର କାରଣଗୁଡ଼ିକ କ'ଣ କ'ଣ ଅଟେ? ପଞ୍ଚଶାଖାଙ୍କ ମଧ୍ୟରୁ ପ୍ରତ୍ୟେକଙ୍କର ମନ୍ତ୍ର ଓ ଜପ ଅଲଗା ହୋଇଥିବା ହେତୁ ସେମାନଙ୍କୁ ପଞ୍ଚଶାଖା ଭାବରେ ଗ୍ରହଣ କରାଯାଇଥାଏ। ତ ପଞ୍ଚଶାଖା ମାନଙ୍କର ମନ୍ତ୍ର ଓ ଜପ କ'ଣ ହୋଇଥାଏ ନା ଅଲଗା ଅଲଗା ହୋଇଥାଏ। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ପଞ୍ଚଶାଖା ଭାବରେ ଗ୍ରହଣ କରାଯାଇଥାଏ।
ଯାହା ବଳରାମଙ୍କର ମନ୍ତ୍ର ଥିଲା କୃଷ୍ଣ ମନ୍ତ୍ର। ତ ବଳରାମଙ୍କର ମନ୍ତ୍ରଟି କ'ଣ ଥିଲା? କୃଷ୍ଣ ମନ୍ତ୍ର। ଏବଂ ତାଙ୍କ ଜପ ଥିଲା ଅଜପା, ଚିତା ଥିଲା ତାରକ। ଠିକ୍ ସେହିଭଳି ଜଗନ୍ନାଥଙ୍କର ମନ୍ତ୍ରଟି କ'ଣ ଅଟେ? ରାଧାକୃଷ୍ଣ ମନ୍ତ୍ର। ତ ଜଗନ୍ନାଥଙ୍କର ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ବାରମ୍ବାର ଆସିବାର ସମ୍ଭାବନା ରହିଅଛି। ତ ପ୍ରଥମରେ ଆମେ ଦେଖିଲେ ବଳରାମଙ୍କର ମନ୍ତ୍ରଟି ହେଉଛି କୃଷ୍ଣ ମନ୍ତ୍ର, ଏବଂ ତାଙ୍କ ଜପଟି ଥିଲା ଅଜପା, ଏବଂ ତାଙ୍କ ଚିତା ଥିଲା ତାରକ। ଜଗନ୍ନାଥଙ୍କର ମନ୍ତ୍ରଟି ହେଉଛି ରାଧା ମନ୍ତ୍ର, ଜପ ହେଉଛି ଅଣାକାର, ଏବଂ ଚିତାଟି ହେଲା ତିଲକର ନାମ ବା ହରିମନ୍ଦିର। ତ ଅଚ୍ୟୁତାନନ୍ଦଙ୍କର ମନ୍ତ୍ରଟି କ'ଣ ଅଟେ? ରାଜମନ୍ତ୍ର ଅଟେ। ତ ଅଚ୍ୟୁତାନନ୍ଦଙ୍କର ମନ୍ତ୍ରଟି କ'ଣ ଅଟେ? ରାଜମନ୍ତ୍ର ଅଟେ। ଜପ ହେଉଛି ଶୂନ୍ୟ ସମାଧି ଓ ତିଲକ ତୁରୀୟ। ଠିକ୍ ସେହିଭଳି ଯଶବନ୍ତଙ୍କର ମନ୍ତ୍ର କ'ଣ ଅଟେ? ଶ୍ୟାମ ମନ୍ତ୍ର। ଜପ ହେଉଛି ଅବନା, ତିଲକଟି ହେଉଛି ନାସାର୍ଦ୍ଧରେ। ଅନନ୍ତଙ୍କର ମନ୍ତ୍ରଟି ହେଲା ଗୋପାଳ ମନ୍ତ୍ର, ଜପଟି ହେଲା ଏକାକ୍ଷର, ଏବଂ ତିଲକ ହେଉଛି ଉର୍ଦ୍ଧ ପୁଣ୍ଡରିକ। ତ ଏହି ସମସ୍ତ ପଞ୍ଚସଖାଙ୍କର ଭିନ୍ନ ଭିନ୍ନ ମନ୍ତ୍ର ଏବଂ ଜପଗୁଡ଼ିକ ଅଟେ। 20 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବଳରାମ ଦାସଙ୍କର ରଚନାଗୁଡ଼ିକ ଉଲ୍ଲେଖ କର। ତ ବଳରାମ ଦାସ କେଉଁ ସବୁ ରଚନାଗୁଡ଼ିକ ରଚନା କରିଛନ୍ତି ସେଗୁଡ଼ିକ ବର୍ତ୍ତମାନ ଆମେ ଏଠାରେ ଦେଖିବା। ପ୍ରଥମ ରହିଲା କାନ୍ତ କୋଇଲି, ଲକ୍ଷ୍ମୀପୁରାଣ, ବଉଳା ଅଧ୍ୟାୟ, ଗଣେଶ ବିଭୂତି ଟୀକା, ସପ୍ତାଙ୍ଗ, ଜଗସାର ଟୀକା, ବେଢ଼ା ପରିକ୍ରମା, ବିରାଟ ଗୀତା, ଭଗବତ ଗୀତା, ଜ୍ଞାନ ଚୂଡ଼ାମଣି, ଗୁପ୍ତ ଗୀତା, ଭାବସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ ଇତ୍ୟାଦି ଅନେକ ରଚନା ବଳରାମଙ୍କ ନାମରେ ପ୍ରଚଳିତ ଥିବା ଦେଖାଯାଏ। ତ ଏହି ସମସ୍ତ ରଚନାର ରଚୟିତା କିଏ ଅଟନ୍ତି? ନା ବଳରାମ ଦାସ ଅଟନ୍ତି। କିନ୍ତୁ ଜଗମୋହନ ରାମାୟଣ ହିଁ କବିଙ୍କର ଶ୍ରେଷ୍ଠ କୃତି ଅଟେ। ତ ସମସ୍ତ ରଚନା ମଧ୍ୟରେ ଜଗମୋହନ ରାମାୟଣ କ'ଣ ଅଟେ? ନା କବିଙ୍କର ସର୍ବଶ୍ରେଷ୍ଠ କୃତି ଅଟେ। 21 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଜଗନ୍ନାଥ ଦାସଙ୍କର କୃତିଗୁଡ଼ିକର ନାମ ଉଲ୍ଲେଖ କର। ତ ଓଡ଼ିଆ ଭାଷାରେ ଭାଗବତ, ଗୁଣ୍ଡିଚା ବିଜେ, ଶୈବାରମ ଭାଗବତ, ଷୋଳ ଚୌପଦୀ, ଅର୍ଥ କୋଇଲି, ତୁଳାଭିଣା, ଗୁପ୍ତ ଭାଗବତ, ମୃଗୁଣୀ ସ୍ତୁତି ଇତ୍ୟାଦି କ'ଣ ଅଟେ? ନା ଜଗନ୍ନାଥ ଦାସଙ୍କର କୃତିଗୁଡ଼ିକ ଅଟେ। 22 ନମ୍ବର ପ୍ରଶ୍ନଟି କ'ଣ ଅଟେ? ତୁଳାଭିଣା ପୁସ୍ତକର ଏଭଳି ନାମକରଣ ହୋଇଛି କାହିଁକି? ତ 22 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ନା ତୁଳାଭିଣା ଏକ ଗୁଢ଼ତତ୍ଵ ସମ୍ବଳିତ ରଚନା ଅଟେ। ତ ତୁଳାଭିଣା କ'ଣ ଅଟେ? ଏକ ଗୁଢ଼ତତ୍ଵ ସମ୍ବଳିତ ରଚନା ଅଟେ। ତ ଏଥିରେ ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ଉତ୍କଳୀୟ ବୈଷ୍ଣବ ଧର୍ମର ବିଶେଷତ୍ୱମାନ ବର୍ଣ୍ଣନା ହୋଇଅଛି। ତ ବିଶେଷ ଭାବରେ ତୁଳାଭିଣା ପୁସ୍ତକରେ ଶିବ ପାର୍ବତୀଙ୍କ କଥୋପକଥନ ଏବଂ ଉତ୍କଳୀୟ ବୈଷ୍ଣବ ଧର୍ମର ବିଶେଷତ୍ୱମାନ ବର୍ଣ୍ଣନା କରାଯାଇଅଛି। ନାନା ଜଟିଳ ତତ୍ତ୍ୱର ବ୍ୟାଖ୍ୟା ବେଳେ ଭାଷାର ସରଳତାରେ କବି ସେସବୁକୁ ସହଜବୋଧ କରିଛନ୍ତି। ତ ନାନା ଜଟିଳ ତତ୍ତ୍ୱର ବ୍ୟାଖ୍ୟା ବେଳେ ଭାଷାର ସରଳତାରେ କବି କ'ଣ କରିଛନ୍ତି? ନା ସେସବୁକୁ ସହଜବୋଧ କରିଛନ୍ତି। ତୁଳାକୁ ଯେପରି ଭିଣାଯାଏ ସେହିପରି ତତ୍ତ୍ୱ ରୂପୀ ତୁଳାକୁ ଭିଣାଯାଇଥିବାରୁ ଏହି କ୍ଷୁଦ୍ର ପୁସ୍ତକର ନାମ ତୁଳାଭିଣା ଦିଆଯାଇଅଛି। ତ ତୁଳାଭିଣା ପୁସ୍ତକଟିର ନାମ ଏହିଭଳି କାହିଁକି ଦିଆଅଛି? ନା ତୁଳାକୁ ଯେପରି ଭିଣାଯାଏ ସେହିପରି ତତ୍ତ୍ୱରୂପୀ ତୁଳାକୁ ଭିଣାଯାଇ ସେଥିରୁ ଏହି କ୍ଷୁଦ୍ର ପୁସ୍ତକର ନାମ କ'ଣ ରଖାଯାଇଅଛି? ନା ତୁଳାଭିଣା ରଖାଯାଇଅଛି।